ଇଏ ଦେଖନ୍ତୁ ଗୋଟେ 80,000 ଟଙ୍କାରେ ଅଲ୍ଟୋ ଗାଡ଼ି, ଯେଉଁମାନେ ଚାହୁଁଥିବେ ଶିଖିବା ପାଇଁ ହେଉ କି ଟେମ୍ପୋରାରୀ କିଛି ଗୋଟେ ଗାଡ଼ି ନ, ପୁଣି ନୂଆ RR ବି ହେଇଯାଇଛି, 20,000 ଟଙ୍କା ଖର୍ଚ୍ଚ ହେଇକି RR ପାଇଯିବେ ଆପଣଙ୍କୁ, ଆ ପ୍ରାଇସିଂ ରହିବ 80,000 ଟଙ୍କା, 80,000 ଟଙ୍କା ପ୍ରାଇସ୍ ରଖାଯିବ। ନେକ୍ସଟ ଦେଖନ୍ତୁ ଡିଜାୟାର ଗାଡ଼ି କିନ୍ତୁ ଅଲ୍ଟୋ ପ୍ରାଇସ୍ରେ, ଅଲ୍ଟୋ ପ୍ରାଇସ୍ରେ ଆର ନ୍ୟୁ କଷ୍ଟିଂ 23 ଲକ୍ଷ ପାଖାପାଖି ଆସୁଛି, କିନ୍ତୁ ଆମର ପ୍ରାଇସିଂ ରଖାଯାଇଛି ମାତ୍ର 12,90,000 ଟଙ୍କା, ମାନେ ଷ୍ଟ୍ରେଟ୍ 10 ଲକ୍ଷ ଟଙ୍କା ଡିସ୍କାଉଣ୍ଟ ପାଉଛନ୍ତି। ନୂଆ କିଣିବାକୁ ଗଲେ 23 ଲକ୍ଷ ଟଙ୍କା ତ ଆପଣଙ୍କୁ ଦେବା ପଡ଼ିବ, ଷ୍ଟ୍ରେଟ୍ ଆପଣ ପାଉଛନ୍ତି 10 ଲକ୍ଷ ପାଖାପାଖି, 10 ଲକ୍ଷ ପାଖାପାଖି ଡିସ୍କାଉଣ୍ଟ, ମାତ୍ର 140,000 ଟଙ୍କା, 140,000 ଟଙ୍କା ଲକ୍ଷେ, ଆର ନ୍ୟୁ କଷ୍ଟିଂ 22 ଲକ୍ଷ ମାନେ ପ୍ଲସ୍ ଅଛି, ସନ୍ରୁ ବି ପାଇପାରିବେ, ଆର ପ୍ରାଇସିଂ ରଖାଯାଇଛି ମାତ୍ର 13,80,000 ଟଙ୍କା, 13,80,000 ଆ ଗାଡ଼ି ବି ସେମିତି ନୂଆ ଠାରୁ 9 ଲକ୍ଷ ଟଙ୍କା 10 ଲକ୍ଷ ଟଙ୍କା ଷ୍ଟେଟ୍ କମ୍, ଆ ପ୍ରାଇସିଂ ରଖାଯାଇଛି 90,000। ଆଉ ଗୋଟେ 65,000 ଟଙ୍କାରେ ପାଉଛନ୍ତି ପୁଣି ସାଣ୍ଟ୍ରୋ ଗାଡ଼ି, ମାତ୍ର 1,50,000 ଟଙ୍କାରେ ପାଉଛନ୍ତି ଫୋର୍ଡର ଫିଗୋ। ଆଉ ଗୋଟେ ଦେଖନ୍ତୁ ଗୋଟେ ୱାଗନର ଗାଡ଼ି ଆପଣଙ୍କୁ ଏତେ କମ୍ ପ୍ରାଇସ୍ରେ ମିଳିବ ଆପଣ ବିଲିଭ୍ କରିପାରିବେ, ମାତ୍ର 1,65,000 ଟଙ୍କାରେ ୱାଗନର ଗାଡ଼ି, ପୁଣି ନ୍ୟୁ ଫେସ୍ଲିଫ୍ଟ। जय जगन्नाथ दोस्तों, मुला जिन्हाक मुझे आपँक बहुत बहुत स्वागत करें मोर यूट्यूब चैनल ओडिशा कार को। सो फ्रेंड्स मैं आसिक पहुँच जाए महावीर मोटर्स पहुँच जाए, और महावीर मोटर्स तो आपड़ जानते सब बहुत ही वैरायटी गाड़ी मेंटेन रोचे, जो मैंने पॉकेट फ्रेंडली गाड़ी मत मैंने अवेलेबल रोचे, आपड़ मैंने जो गाड़ी को डिमांड करते सब वैरायटी गाड़ी आपड़ मैंने देखा पाए, तो से आपड़ वीडियो सहित कंटिन्यू रुंतु और सब गाड़ी डिटेल्स दबापी बोली आज आम पाखे अच्छे उमा भाई आज आम चैनल को वेलकम करवा। तो नमस्कार भाई। नमस्कार। जय जगन्नाथ। जय जगन्नाथ भाई, भले अच्छा बहुत बढ़िया। तो ठीक अच्छे, तो भाई आज वीडियो में आम कौन कौन गाड़ी सब देखा भ्यूस मैं आम पाखे इवन बिलो 1 लाख मैंने 65,000 स्टार्टिंग रेंज रही है ଆଜ୍ଞା, ଅପ୍ ଟୁ 15 ଲାକ୍ଷ ପର୍ଯ୍ୟନ୍ତ ବି କାର୍ ରହିବ, ଆଉ ପ୍ରିମିୟମ୍ ଆପଣଙ୍କର ହାଚବ୍ୟାକ୍ SUV କମ୍ପାକ୍ଟ SUV ଛୋଟ ସ୍ମଲ୍ ସେଗମେଣ୍ଟରେ ବି ଅଣ୍ଡର ପକେଟ୍ 2 ଲକ୍ଷ ବଜେଟ୍ରେ ବି ଫ୍ରେଣ୍ଡଲି ବଜେଟ୍ରେ ବି ରହିବ, ଆପଣ ସବୁ ପ୍ରକାର ଗାଡ଼ି ପାଇଁକା ବଜେଟ୍ରେ ପାଇପାରିବେ, ଏଠି ରିଟର୍ଣ୍ଣ କରିବାର ଚାନ୍ସ ନାହିଁ। ମାନେ ଆପଣ ଯଦି ମାଇଣ୍ଡ ମେକଅପ୍ କରି ଆସୁଛନ୍ତି କି ଭାଇ ମୁଁ ଯାଉଛି ଗୋଟେ ଗାଡ଼ିଟେ ନେଇକି, ଯେଉଁ ବଜେଟ୍ ଇଭେନ୍ ଗୋଟେ 100,000 ଟଙ୍କା 50-60,000 ମାନେ ଗୋଟେ କମନ୍, ଗୋଟେ ଛୋଟ ବଜେଟ୍ ମାନେ ସ୍ମଲ୍ ବଜେଟ୍ରୁ ଆରମ୍ଭ କରି ହାଇ ବଜେଟ୍ ସବୁ ପ୍ରକାର ବଜେଟ୍ରେ ଆପଣ ପାଇପାରିବେ ପାଇପାରିବେ ଆଜ୍ଞା। ଲୋକେସନ୍ଟା ଭାଇ ଟିକେ ଲୋକେସନ୍ଟା ଆମର ହେଉଛି ପାହାଡ଼ର 22 ତାଲା, ଯେଉଁଟାକି ଆପଣ ସବୁଠୁ ବଡ଼ ବିଲ୍ଡିଂ ରହୁଛି ଓଡ଼ିଶାର, ସେଇଟା ତାର ଉତ୍କଳ ହାଇଟ୍ସର ଅପୋଜିଟ୍ ଯଦି ପାହାଡ଼ର, ଆଉ ଯଦି ଆପଣ କଟକ ସାଇଡ଼୍ରୁ ଆସିଲେ ତାହେଲେ ତାର ଅପୋଜିଟ୍ ରୋଡ଼୍ରେ ପଡ଼ିବ, ଯଦି ଭୁବନେଶ୍ୱର ସାଇଡ଼୍ରୁ ଆସନ୍ତୁ ତାହେଲେ ଆପଣ ନିୟର ଗୋଟେ ଚିନ୍ତାମଣି ପେଟ୍ରୋଲ୍ ପମ୍ପ ଅଛି, ଗୋଟେ ପେଟ୍ରୋଲ୍ ପମ୍ପ ତା ସାଇଡ଼୍ଟା ସାଇଡ଼୍ରେ ଆଜ୍ଞା, ମାନେ ପୁରା ଇଜି ଲୋକେସନ୍ ହିଁ ଅଛି ଆପଣ, ପୁରା ସବୁ NH ରେଟ୍ ଅଛି, ଆପଣ ଆରାମସେ ଇଜି ଲୋକେସନ୍ରେ କମ୍ୟୁନିକେସନ୍ର ବି କୌଣସି ଅସୁବିଧା ନାହିଁ, କାହିଁକି ଏଇଟା ଭୁବନେଶ୍ୱର କଟକ ଟ୍ୱିନ୍ ସିଟ୍ରେ ଯାଉଛି, ଆପଣ ଆରାମସେ ଏଠି ଇଜିରେ ପହଞ୍ଚିପାରିବେ ସବୁ ପ୍ରକାର ଆଜ୍ଞା। ଆଉ ଯଦି ବି ନ ଜାଣିପାରୁଛେ ତାହେଲେ କହିଲେ ଭାଇଙ୍କ ନମ୍ବର ବି ଦେଇଛି, ସ୍କ୍ରିନ୍ରେ ଭାଇଙ୍କ ନମ୍ବର ଫ୍ଲାସ୍ ହେଉଛି, ଆପଣ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରି ଆରାମସେ ଆସି ପହଞ୍ଚିପାରିବେ। ଆଉ ଯଦି ଆପଣମାନେ ଆମ ଭିଡ଼ିଓ ପ୍ରଥମଥର ପାଇଁ ଦେଖୁଛନ୍ତି ତାହେଲେ ତଳେ ଥିବା ରେଡ୍ ବଟନ୍ ବି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାହେଲେ ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଥିବି ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ଆଉ ଯଦି ଆପଣମାନେ ଆମ ସହିତ ଡାଇରେକ୍ଟଲି କଥା ହେବାକୁ ଚାହୁଁଛନ୍ତି ତାହେଲେ ସ୍କ୍ରିନ୍ରେ ଆମ ଇନଷ୍ଟାଗ୍ରାମ ଆଇଡ଼ି, ଫେସବୁକ୍ ଆଇଡ଼ି ଆଉ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ରହିଛି, ଆପଣ ଆମ ସହିତ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଆମେ ପ୍ରଥମେ ଦେଖିବା ଆମର ବହୁତ ଭାଇମାନଙ୍କର ଡିମାଣ୍ଡ ମଧ୍ୟ ରହୁଛି ହୁଣ୍ଡାଇର କ୍ରେଟା, ଏଇଟା ଆମ ପାଖରେ ଗୋଟେ ନ୍ୟୁ ସ୍ୱିଫ୍ଟଟା ରହିଛି, ଏଇଟା ନ୍ୟୁ ଫେସ୍ଲିଫ୍ଟ ରହିଛି, ମାତ୍ର 9 ମନ୍ଥସର ଗାଡ଼ି ଅଛି ଆଜ୍ଞା, ଆଉ ଗାଡ଼ି ରନିଂ କରିଛି ମାତ୍ର 7,000, ଆପଣଙ୍କର ଏଇଟା ନାଇଟ୍ ଏଡିସନ୍ ଅଛି, ଏଇଟା ଆପଣଙ୍କର ଆର ପ୍ରାଇସିଂ ରଖାଯାଇଛି 14,30,000 ଟଙ୍କା S+ ନାଇଟ୍ ଏଡିସନ୍, ଆପଣ ଆର ଦେଖିପାରୁଥିବେ ମାତ୍ର 6,000 କିଲୋମିଟର ଚାଲିଛି, ପୁରା ବ୍ରାଣ୍ଡ ନ୍ୟୁ ଶୋରୁମ୍ କଣ୍ଡିସନ୍ରେ ଅଛି ଆପଣଙ୍କର, ଏଇଟା ଯେତେବେଳେ ଆପଣ ସବୁଠୁ ପ୍ଲସ୍ ପଏଣ୍ଟ ପାନାରୋମିକ ସନ୍ରୁ ପାଇବେ, ନାଇଟ୍ ଏଡିସନ୍ରେ ଆପଣ ଇଣ୍ଟେରିୟର ଡିଜାଇନ୍ ଆଉଟଲୁକ୍ ଡିଜାଇନ୍ ଟିକେ ସମଥିଂ ଡିଫରେଣ୍ଟ ରହିବ ନର୍ମାଲ ଗାଡ଼ିଠୁ, ମାନେ ନର୍ମାଲ କ୍ରେଟା ଯେଉଁ ରହୁଛି ତା ଅପେକ୍ଷା ତାଠୁ ଟିକେ ଡିଫରେନ୍ସ ଆସିବ, ତାର ରେଡ଼୍ର ଇଏ ରହିବ, ଇଣ୍ଟେରିୟର ଡିଜାଇନ୍ ପୁରା ଅଲଗା ଡିଫରେଣ୍ଟ ରହିବ, ଏଇଟା ଗୋଟେ ସ୍ପେଶାଲ ଏଡିସନ୍ ମଡ଼େଲ୍ଟା, ସ୍ପେଶାଲ ଏଡିସନ୍ ରହିଛି, ରନିଂ ତ ମାତ୍ର 7,000 ଭିତରେ ହେଇଛି, ପେଟ୍ରୋଲ୍ ନା ଡିଜେଲ ଅଛି, ପେଟ୍ରୋଲ୍ରେ ଆପଣ 9 ମନ୍ଥର ଗାଡ଼ି ଟୋଟାଲ୍ 1 ଇୟର୍ ବି କଭର୍ କରିନି। ପ୍ରାଇସ୍ କେମିତି, ପ୍ରାଇସ୍ ରଖାଯାଇଛି 14,30,000, ସେଇଟା ଆମର ଆସ୍କିଂ ପ୍ରାଇସ୍ ହେଇଛି, ବଟ୍ ନେଗୋସିଏସନ୍ ଏ ଜାଗା ସ୍ପଟ୍କୁ ଆସିଲା ପରେ, ସ୍ପଟ୍କୁ ଆସିଲା ପରେ ନେଗୋସିଏସନ୍ ହେଇଯିବ ଭାଇ। ଆର ନ୍ୟୁ ପ୍ରାଇସ୍ଟା ନ୍ୟୁ ପ୍ରାଇସ୍ ଆସି ହେଉଛି 17 ଲକ୍ଷ ପାଖାପାଖି, 17 ଲକ୍ଷ ପାଖାପାଖି, ନୂଆ ଗାଡ଼ି 7-8 ମାସରେ ଆପଣ 2.5 ଲକ୍ଷ 3 ଲକ୍ଷ କନସିଡର୍ ପାଇଲେ, ତା ବାଦ ବି ରେଟ୍ ନେଗୋସିଏସନ୍ ବି ଆସିକି ଏ ଜାଗାରେ କରିପାରିବେ, ଫାଇନାନ୍ସ କଲେ 5 ବର୍ଷ ପାଇଁ ଆରାମସେ 5 ବର୍ଷ ଡାଉନ୍ ପେମେଣ୍ଟ 3 ଲକ୍ଷ ପାଖାପାଖି ଆସିବ, 3 ଲକ୍ଷ ପାଖାପାଖି ପଳେଇ ଆସିବ।
तमें नेक्स्ट देखा नेक्स्ट आम पाखे रही होंडा सिटी रही आम पाखे तो मैंने बर भड़ा पाई बहुत भाई होंडा सिटी डीजेल गाड़ी सब बेसी डिमांड था कहीं आर आवरेज तो बहुत बढ़िया कंपनी दौर 26 कम से कम 22-23 मैंने गोटे सेडान प्रीमियम गाड़ी 22-23 आवरेज दौर डीजेल वर्सन गाड़ी आ प्राइसिंग गोटे पकेट प्राइसिंग आप जो डिजायर भी आपको से प्राइस आसूनी आपंकर मात्र 5,10,000 टाँग से पुणी नेगोसिएशन प्राइस रिफाइनेंस करके रिफाइनेंस भी अवेलेबल होते डाउन पेमेंट 2,00,000 पाखे बोलेरो 9-seater अच्छी 2017 अक्टोबर अच्छी आ प्राइसिंग रखाई 7,60,000 टाँग सेटा पुणी नेगोसिएशन प्राइस नेगोसिएशन भी हो तो आम नेक्स्ट देखा नेक्स्ट आम पाखे रही महिंद्रा स्कॉर्पियो स्कॉर्पियो 9-seater अच्छी 2012 अच्छी आ प्राइसिंग रखाई 4,10,000 टाँग 4,10,000 तो आम नेक्स्ट देखा नेक्स्ट आम पाखे रही अच्छे स्विफ्ट VDI मॉडलटा अच्छी 2017 अच्छी आर प्राइसिंग रखाई 4,80,000 4,80,000 लोन कर ले लोन है लाखे टाँग दे देले हे जीवा तमे नेक्स्ट देखिबा नेक्स्ट बालेनर एटा अछि जेटा मॉडलटा जोतर के कीलेस एंट्री पुश बटन स्टार्ट पाइबे आ लोइल पाइबे एयर बैग पाइबे इंटीरियर एंड्रॉइड स्क्रीन टच स्क्रीन सिस्टम विथ रियर कैमरा पाइबे प्राइसिंग पाइबे 2018 गाडी मात्र 5,40,000 टाँग 5,40,000 पेट्रोल गाडी पुनी रिफाइनेंस करले लाखे टाँग भीतर डाउन पेमेंट देले हेबिरो आराम से हे जीवा तमे नेक्स्ट देखिबा नेक्स्ट आम पाखे रहिछि रेनॉल्ट ड्राइवर जोटा कि 7-seater सेंट्रल एसबी अच्छे अवेलेबल रही 2020 अच्छे 5,50,000 आस्किंग रखाई नेगोसिएशन रही है रिफाइनेंस रिफाइनेंस भी हो तो आम नेक्स्ट देखा आम पाखे पुणी आ गए 7-seater गाड़ी आम पाखे रही जो आपने डिमांड करते मारुसुजुकी एर्टिगा रही आम पाखे व्हाइट कलर अच्छी ऑलरेडी कमर्सियल नंबर हो सारी 21 गाड़ी 21,000 भी चलनी 20,000 भितर रही 10,70,000 टाँग रखा मात्र आज्ञा माने 10,000 किलोमीटर मात्र 20,000 किलोमीटर रनिंग प्राइस तार रखाई 10,70,000 ऑनटेबल नेगोशिएशन भी फाइनेंस भी इजीली आराम से तमे नेक्स्ट देखिबा नेक्स्ट आम पाखे नेक्स्ट देखंतु डिजायर गाड़ी किंतु ऑल्टो प्राइस रे मात्र 2,20,000 पाउसंत विथ वीआईपी नंबर सहित आज्ञा गाड़ी आपणकर 2010 लास्ट गाड़ी अच्छी डीजेल इंजन रही है माइलेज भी 22-23 जो मैंने गोटे कम बजेट नहीं कि मैंने डिजायर गाँ गली भड़ा हो कि घर रखा गोटे कम बजेट यहाँ नहीं पे 2,20,000 टाँग 2,20,000 फाइनेंस तो हमने जे भी ना कैश ना पड़े अंटर किसी नेगोसिएशन तुम्हें नेक्स्ट देखा नेक्स्ट फोर्ड इको स्पोर्ट्स टाइटेनियम मॉडल डीजेल 2015 गाड़ी हो विथ वीआईपी नंबर 000,001 ए नंबर आज डेट 1,00,000 खाली गवर्नमेंट डिपोजिट ताद आपंकर पुणी ऑक्शन भी होती मिलिया भी बहुत चांस कम प्राइसिंग रखा 5,10,000 टाँग 5,10,000 तो ठीक अच्छे तो आम नेक्स्ट गाड़ी देखा नेक्स्ट गाड़ी आम पाखे रही महिंद्रा XUV500 रही W11 नॉट 10 11 मैंने अपडेट वर्सन 11 पुणी स्पेशल लिमिटेड एडिशन रही आप देखते हैं इंटेरियर डिजाइन स्टिकरिंग डिजाइन रोचे आर न्यू कॉस्टिंग 23,00,000 पाखाई आसो किंतु आम प्राइसिंग रखाई मात्र 12,90,000 टाँग मैंने स्ट्रेट 10,00,000 टाँग डिस्काउंट पाँच नुआ गाड़ी ठार मात्र 3-4 वर्ष भितर 3-4 वर्ष भितर आज्ञा रनिंग रनिंग 50,000 50,000 रनिंग ठीक अच्छे तमें नेक्स्ट देखा नेक्स्ट आम पाखे रही कियार सेल्टोस रही है मैंने प्रीमियम गाड़ी कियार सेल्टोस सहित आपंकर जीटी लाइन आप जानते स्पोर्ट्स लाइन यहाँ जीटी लाइन टाइम या दिखे आप देखते हैं 360 कैमरा सहित वेंटिलेटर एसी आपंकर मीटर बोर्ड भी आपंकर रोचे कैमेरा सहित सब मैंने फुल्ली लोडेड मैं अपडेट वर्सन न्यू जेनेसन गाड़ी फुल DRL पाइबे आपटा हो प्रीमियम गाड़ी आर न्यू कॉस्टिंग 22 लाख मैंने प्लस अच्छी सनरूफ भी पाइपर आर प्राइसिंग रखाई मात्र 13,80,000 टाँग 13,80,000 आ गाड़ी भी सेमती नुआ ठार 9,00,000 10,00,000 स्टेट कम ये भी सेमती गोटे रही MG Hector 2020 गाड़ी अच्छी डीजेल इंजन रही 2-liter इंजन रही है यहाँ शार्प रही है जो तरह की आपर पानारोमिक सनरूफ एटा बड़ सेगमेंट रोटे बड़ सनरूफ भी पाइपर आज जानते MG और किया ये सब आपर न्यू जेनेसन गाड़ी आर धीरे आडभांस फिचर्स बहुत सारा रोचे 360 कैमेरा टू आरम्भ कर बहुत मानते फिचर्स रही आर आवरेज भी बढ़िया रही है 15 पाखाई कवर कर आलोइल डिजाइन पर थे डायमंड कटाड आलोइल भी रही आ प्राइसिंग रखी मात्र 14,20,000 टाँग नुआ कि गले 23,00,000 टाँग तो आपको दवा पड़े स्ट्रेट आप पाँच 10,00,000 पाखाई 10,00,000 प्रीमियम गाड़ी नल पे आपंकर बहुत बढ़िया रही है कहीं आप सेकेंड सेल कला रिजल्ट आप कम पाइए बेसी आप डिप्रेसन खसवन तो डाउन पेमेंट कैसे डाउन पेमेंट 2,00,000-3,00,000 दवा पड़े 2,00,000-3,00,000 तमें नेक्स्ट देखिए नेक्स्ट आम पाखे रही मारुसुजुकी ऑल्टो 800 रही आम पाखे तो कभी कर भाई
ନାଇଁ ଏଇଟା ହେଉଛି ସେଲେରିଓ ସରି ସେଲେରିଓ ଅଛି ଏଇଟା ଅଛି ମାରୁତି ସୁଜୁକି ସେଲେରିଓ ଏମଟି ଅଟୋମେଟିକ୍ ଟ୍ରାନ୍ସମିସନ ଗାଡ଼ି ଅଛି 2016 ଅଛି ପ୍ରାଇସିଂ ରଖାଇ 360 ତା ବାଦ ନେଗୋସିଏସନ ନେଗୋସିଏସନ ବି ହବ ଅଟୋମେଟିକ୍ ଟ୍ରାନ୍ସମିସନ ହଉଛି ତ ମାନେ ସ୍ମଲ ସେଗମେଣ୍ଟର ଅଟୋମେଟିକ୍ ଅଟୋମେଟିକ୍ ଯୋ ମାନେ ଗୋଟେ ଅଟୋମେଟିକ୍ ପୁଣି ମାରୁତି ବ୍ରାଣ୍ଡର ଯୋ ମାନେ ଖୋଜୁଥିବେ ଏ ଗାଡ଼ି ନେଇପାରିବେ ଡାଉନ୍ ପେମେଣ୍ଟ କେତେ ଭାଇ ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଇ ଲକ୍ଷେ ଟଙ୍କା ଭିତରେ ଦେଇଦେଲେ ଆରାମସେ ହେଇଯିବ ତ ଆମେ ନେକ୍ସଟ ଦେଖିବା ନେକ୍ସଟ ଆମ ପାଖରେ ଆଇ10 2013 ର ଗାଡ଼ି ଅଛି ପ୍ରାଇସିଂ ରଖାଇଛି 255 ୟାକୁ ବି ନେଲେ ବି ରିଫାଇନାନ୍ସ ବି କରିପାରିବେ ଓଡ଼ି ସିରିଜ ନମ୍ବର ଅଛି ନୂଆ କିଣିବାକୁ ଗଲେ 5.5-6 ଲକ୍ଷ ଦେବାକୁ ପଡ଼ୁଛି କିନ୍ତୁ ଅଧା ଦାମରେ ଆପଣ ଗାଡ଼ି ପାଇବେ ପୁଣି ହୁଣ୍ଡାଇର ପୁଣି ଆଇ10ଟା ହେଉଛି ବଢ଼ିଆ ପ୍ରିମିୟମ ଛୋଟ ହାଚବ୍ୟାକ୍ ଗାଡ଼ି ଆଉ ବହୁତ ଦମଦାର ଗାଡ଼ି ସମସ୍ତଙ୍କ ବେଶୀ ପସନ୍ଦ ଆଇ10 ହଉ ଆଗ୍ରା ଫାଷ୍ଟ ଓନର ତମେ ନେକ୍ସଟ ଦେଖିବା ରେନଲ୍ଡର କୁଇଡ଼ ଅଛି 2018 ଗାଡ଼ି ଅଛି ପ୍ରାଇସିଂ ରଖାଯାଇଛି 380 ଆପଣ ଏ ଗାଡ଼ି ଦେଖିପାରୁଥିବେ ଗାଡ଼ି ବି କଣ୍ଡିସନ କିନ୍ତୁ ପୁରା ନ୍ୟୁ ଶୋରୁମ୍ କଣ୍ଡିସନ ଅଛି ପ୍ରାଇସିଂ ରଖାଯାଇଛି 3,80,000 3,80,000 ଆଉ ଗୋଟେ ଦେଖନ୍ତୁ 2019 ର ଗାଡ଼ି ଅଛି 3,60,000 2019 ର ଇଏ ରହୁଛି ଆଜ୍ଞା ଖାଲି କଲର କଲର ଫରକ ଇଏ ବି ସେମିତି ଗୋଟେ କଲର ପାଖାପାଖି ଅଛି 2017 ଗାଡ଼ି 3,10,000 ମାତ୍ର 17 ଲାଷ୍ଟ ଗାଡ଼ି 17 ଲାଷ୍ଟ ଆଉ ଇଣ୍ଟରିୟର ପୁଣି ଆଣ୍ଡ୍ରଏଡ୍ ସ୍କ୍ରିନ୍ ଫିନ୍ ସବୁ ଅପଡେଟ୍ ଅଛି ସବୁ ଅପଡେଟ୍ ହେଇକି ହିଁ ରହିଛି ଆଉ ଦେଖନ୍ତୁ 1.5 ଲକ୍ଷ ଭିତରେ ଯେଉଁମାନେ ଗୋଟେ ଛୋଟ ଗାଡ଼ି ଘର ପାଇଁ ଚଲେଇବେ କାହିଁକିନା ବର୍ତ୍ତମାନ ରେନି ସିଜିନ୍ ଆସୁଛି ଫ୍ୟାମିଲିକି ପ୍ରୋଟେକ୍ଟ କରିବା ପାଇଁ ଗୋଟେ ନିହାତି ଗୋଟେ ଛୋଟ ହାତବ୍ୟାଗ୍ ଗାଡ଼ି ବଜେଟ୍ ଯେଉଁମାନେ ଚାହୁଁନାହାନ୍ତି ବେଶୀ ବଜେଟ୍ ନହେଲେ ଲକ୍ଷେ ଦେଲେ ଗୋଟେ ପକେଟ୍ ବଜେଟ୍ ଫାଇନାନ୍ସ କରିବେନି କ୍ୟାସ୍ରେ ହିଁ ପରଚେସ୍ କରିଦେବେ ସେ ଗାଡ଼ିଟି ନେଇପାରିବେ ମାତ୍ର 140,000 ଲକ୍ଷେ 40,000 ଏଇଟା 2010 ର ଗାଡ଼ି ଅଛି ପାୱାର ୱିଣ୍ଡୋ ପାୱାର ଷ୍ଟେରିଂ ଏସି ମ୍ୟୁଜିଷ୍ଟମ୍ ସବୁ ପୁଣି ଅପଡେଟ୍ ଅଛି ମାରୁତି ଗାଡ଼ି ପୁଣି 20 ପାଖାପାଖି ଆଭରେଜ୍ ବି ଦେଖେଇବ ଆଭରେଜ୍ ବି ରହିବ ଜେନ୍ ଏସ୍ଟିଲ ଗାଡ଼ି ରହୁଛି ଆମ ପାଖରେ ତ ଗାଡ଼ିର କଲର୍ଟା ବି ଚକୋଲେଟ୍ କଲର୍ ଆପଣମାନେ ଚକୋଲେଟ୍ କଲର୍ ଅଲରେଡ଼ି ଚକୋଲେଟ୍ ଭଳିଆ ହିଁ ଅଛି ମେକାନିକାଲ୍ ଅପଡେଟ୍ ଭାଇ ସବୁ ଅପଡେଟ୍ ରହିଛି ପେପର ଅପଡେଟ୍ ଅଛି ଇଏ ବି ସେମିତି ଗୋଟେ ଚକୋଲେଟ୍ କଲର୍ ଅଛି କଫି କଲର୍ରେ ଏଇଟା ବଢ଼ିଆ କଲର୍ ଅଛି ମାରୁତିର ରିଜ୍ର ଏଇଟା VXM ମଡ଼େଲ୍ ଯେଉଁଥିରେ କି ଆପଣ ପାୱାର ୱିଣ୍ଡୋ ପାୱାର ଷ୍ଟେରିଂ ଇଣ୍ଟରିୟର ପୁଣି ଆଣ୍ଡର ସ୍କ୍ରିନ୍ ଆଫ୍ଟର ମାର୍କେଟ୍ ଲାଗିଛି ବ୍ରାଣ୍ଡ ନ୍ୟୁ 4 ଟାୟାର ଅଛି ଅପଡେଟ୍ ଅଛି କିଛି ଜିରୋ ରିକ୍ୱାରମେଣ୍ଟ ଅଛି ଯାହା ଆପଣଙ୍କ ବାହାର ଫିଜିକାଲ ସ୍କ୍ରାଚେସ୍ ଯେତିକି ପ୍ରାଇସିଂ ରଖାଯାଇଛି 2.5 ରଖାଯାଇଛି ଇଏ ଦେଖନ୍ତୁ ଗୋଟେ 80,000 ଟଙ୍କାରେ ଅଲ୍ଟୋ ଗାଡ଼ି ଯେଉଁମାନେ ଚାହୁଁଥିବେ ଶିଖିବା ପାଇଁ ହେଉ କି ଟେମ୍ପରାରି କିଛି ଗୋଟେ ଗାଡ଼ି ନା ପୁଣି ନୂଆ RR ବି ହେଇଯାଇଛି 20,000 ଟଙ୍କା ଖର୍ଚ୍ଚ ହେଇକି RR ପାଇଯିବେ ଆପଣଙ୍କୁ ଆ ପ୍ରାଇସିଂ ରହିବ 80,000 ଟଙ୍କା 80,000 ଟଙ୍କା ପ୍ରାଇସ୍ ରଖାଯିବ ଆମେ ନେକ୍ସଟ ଦେଖିବା ନେକ୍ସଟ ଦେଖିବେ ସେଇଟା ସେ ବି 8 ଗାଡ଼ି ଅଛି ଆ ପ୍ରାଇସିଂ ରଖାଯାଇଛି 90,000 ଆର୍ ବି ଅପଡେଟ୍ ଅଛି ଅପଡେଟ୍ ରହିଛି ଆଜ୍ଞା ତ ଆମେ ନେକ୍ସଟ ଦେଖିବା ନେକ୍ସଟ ଆମ ପାଖରେ ରହିଛି ଆମ ସ୍ୱିଫ୍ଟର ଡିଜାୟାର ମୋଷ୍ଟ ଡିମାଣ୍ଡିଂ କାର୍ ଆଜ୍ଞା ସବୁଠୁ ଆଜିକା ଡେଟ୍ରେ ଆର ଫାଷ୍ଟ ଓନର୍ରେ ଅଛି ସିଙ୍ଗିଲ ହ୍ୟାଣ୍ଡେଡ଼୍ ୟୁଜ୍ଡ ଅଛି 40,000 ଜେନୁଇନ୍ ଚାଲିଛି କମ୍ପାନୀ ଟାୟାର ବି ଆପଣଙ୍କର କଭର୍ କରିନି ଷ୍ଟେପିନ୍ ବି ୟୁଜ୍ ହେଇନି କମ୍ପାନୀ କଲର୍ରେ ଅଛି ନୋ ରିପେଣ୍ଟ ଅଛି ପ୍ରାଇସିଂ ରହିବ 5.5 ଲକ୍ଷ ଟଙ୍କା ଆଉ ଡିଜାୟାର ଜାଣିଛନ୍ତି ଗୋଟେ ଜିରୋ ମେଣ୍ଟେନାନ୍ସ ସମସ୍ତଙ୍କ ଘରେ ଘରେ ମାନେ ବହୁତ ଡିମାଣ୍ଡ ରହୁଛି ଡିଜାୟାର କାରଣ ଆର ରିସେଲ୍ ଭାଲ୍ୟୁ ଭଲ ମେଣ୍ଟେନାନ୍ସ ନାହିଁ ଆଉ ସର୍ଭିସ୍ଟା ଆପଣ ସବୁ ଜାଗାରେ ପାଇପାରିବେ ଏହାର ଗୋଟେ ପ୍ଲସ୍ ପଏଣ୍ଟ ରହୁଛି ଆଜ୍ଞା ଡିଜାୟାର ମାନେ ମାର୍କେଟ୍ ସେଲିଂ ପ୍ରାଇସ୍ଟା ହିଁ ଭଲ ରହିବ ଆଜ୍ଞା ତମେ ନେକ୍ସଟ ଦେଖିବା ନେକ୍ସଟ ଆମ ପାଖରେ ରହିଛି ମାତ୍ର 1.5 ଲକ୍ଷ ଟଙ୍କା ବିଟ୍ ରହିଛି ଡିଜେଲ ଗାଡ଼ି ଯେଉଁମାନେ ପେଟ୍ରୋଲ ଏଗ୍ନେଷ୍ଟ ଚାହିଁବେ ନାହିଁ ଆମ ଡିଜେଲ ଗାଡ଼ିଟି ଆଭରେଜ୍ ଗାଡ଼ି ନେବେ ସେ 1.5 ଲକ୍ଷ ଟଙ୍କା ଦେଇ ନେବେ ଆଉ ଗୋଟେ 65,000 ଟଙ୍କାରେ ପାଉଛନ୍ତି ପୁଣି ସାଣ୍ଟ୍ରୋ ଗାଡ଼ି ପୁଣି ଚାଲୁଥିବା ଗାଡ଼ି ଅପଡେଟ୍ ଭର୍ସନ୍ ଅପଡେଟ୍ ଅଛି ପୁଣି ଭ୍ୟାଲିଡ଼ିଟେଡ଼ ଗାଡ଼ି ପାୱାର ୱିଣ୍ଡୋ ପାୱାର ଷ୍ଟେରିଂ ସହିତ 65,000 ଟଙ୍କା ଗୋଟେ ଫୋନ୍ ପେରେ ବି ସାଙ୍ଗେ ସାଙ୍ଗେ ପଳେଇ ଆସିବ ହେଲା ମାତ୍ର 65,000 ଟଙ୍କାରେ ଆପଣ କାର୍ ପାଉଛନ୍ତି ପୁଣି ହୁଣ୍ଡାଇ ବ୍ରାଣ୍ଡର ସାଣ୍ଟ୍ରୋ ଗାଡ଼ି ସାଣ୍ଟ୍ରୋ ପାଇବେ ଆଜ୍ଞା ତ ଅପଡେଟ୍ ଅଛି ନା ଭାଇ ପୁରା ଅପଡେଟ୍ ଆଉ ଗୋଟେ ଦେଖନ୍ତୁ ଫୋର୍ଡର ସବୁଠୁ ଦମଦାର ଛୋଟ ହାଚବ୍ୟାକ୍ ଗାଡ଼ି ଯେଉଁଥିରେ ଏୟାରବ୍ୟାଗ୍ ଏବିଏସ୍ ବି ଅଛି ପ୍ରାଇସିଂ ରଖାଯାଇଛି 1.5 ଲକ୍ଷ ଟଙ୍କା 1.5 ଲକ୍ଷ ହଟ୍ର ଫିଗୋ ଆମ ଫୋର୍ଡ ଫିଗୋ ପାଇବେ ପୁଣି ରେଡ୍ କଲର୍ଟା ହଟ୍ କଲର୍ ନମ୍ବରଟା ବି ବଢ଼ିଆ ଦେଖିପାରୁଥିବେ 3011 30,000 ନମ୍ବର ଏୟାରବ୍ୟାଗ୍ ଏବିଏସ୍ ବି ଏଥିରେ ଅପଡେଟ୍ ଅଛି ଆର ମାତ୍ର 1.5 ଲକ୍ଷ ଟଙ୍କାରେ ପାଉଛନ୍ତି ଫୋର୍ଡର ଫିଗୋ ଆଉ ଫୋର୍ଡ ଗାଡ଼ି କମ୍ପାନୀରେ ପଳେଇଲେ ବି କିନ୍ତୁ ଲୋକଙ୍କର ମନରୁ ଯାଇନି କାରଣ ଆର ଯେଉଁ ବିଲ୍ଡ କ୍ୱାଲିଟି ଷ୍ଟ୍ରଙ୍ଗ କ୍ୱାଲିଟି ଆପଣ ଦେଖିବେ ସେଫ୍ଟି ପାଇଁକା ବହୁତ ବଢ଼ିଆ ଗାଡ଼ି ବହୁତ ବଢ଼ିଆ ରହିବ ତ ଆମେ ନେକ୍ସଟ ଦେଖିବା ପୁଣି ଆଉ ଗୋଟେ କୋଇଡ଼ି ପୁଣି ନ୍ୟୁ ଫେସ୍ ଲିପ୍ର ଆଜ୍ଞା DRL ସହିତ ଇଣ୍ଟରିୟର ଆଣ୍ଡର ସ୍କ୍ରିନ୍ ସହିତ 430 4,30,000 ପାଉଛନ୍ତି 2020ର ଆଉ ଏ କଲର୍ଟା ଦେଖିପାରୁଥିବେ ସବୁଠୁ ଗୋଟେ ୟୁନିକ୍ କଲର୍ ଡିଫରେଣ୍ଟ କଲର୍ ଆପଣ ବଢ଼ିଆ ଲାଗେ କଲର୍ଟା ଠିକ୍ ତ ଆମେ ନେକ୍ସଟ ଦେଖିବା ନେକ୍ସଟ ଆମ ପାଖରେ ରହିଛି ହୁଣ୍ଡାଇର i20 ରହିଛି ଆମ ପାଖରେ ଗ୍ରେ କଲର୍ରେ ଗ୍ରେ କଲର୍ ଅଛି ଆପଣଙ୍କର ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି 8100 ୱିଥ୍ HRC ନମ୍ବର ବି ହେଇସାରିଛି ଇଣ୍ଟରିୟର ଆଣ୍ଡ୍ରଏଡ଼୍ ସ୍କ୍ରିନ୍ ଆସ୍ତା ଅପ୍ସନାଲ୍ ମଡ଼େଲ୍ ଯେଉଁଟା କିଲେସ୍ ଏଣ୍ଟ୍ରି ରହିବ ଟପ୍ ଏଣ୍ଡ୍ ମଡ଼େଲ୍ ପ୍ରାଇସିଂ ଗୋଟେ ବଢ଼ିଆ ପ୍ରାଇସ୍ ରହିବ 5,10,000 ଟଙ୍କା ତା ବାଦ ବି ନେଗୋସିଏସନ୍ ହେବ ଯେଉଁମାନେ ଚାହୁଁଥିବେ ଗୋଟେ ପ୍ରିମିୟମ୍ ଗାଡ଼ିରେ ସମସ୍ତଙ୍କର ମାଇଣ୍ଡରେ ଥାଏ ବାଲେନ ହଉ ନହେଲେ ସ୍ୱିଫ୍ଟ ହଉ ନହେଲେ i20 ଏ କାଟାଗୋରି ଗାଡ଼ିକି ଲୋକଙ୍କୁ ବେଶୀ ପ୍ରିଫରେବୁଲ୍ କରନ୍ତି ସେଥିପାଇଁ ଆମର କଷ୍ଟମର ଡିମାଣ୍ଡରେ ସେହିସବୁ ଗାଡ଼ି କଲେକ୍ସନ୍ର ବେଶୀ ଆମେ ଆଣୁ ଆଉ ଦେଖିପାରୁଥିବେ ସେଇ ଗାଡ଼ି ସହିତ ସେଇ ଗାଡ଼ି ବଜେଟ୍ ଏଗ୍ନେଷ୍ଟ ଆହୁରି ଗୋଟେ ବି ଦେଖିପାରୁଥିବେ ବାଲେନ ଅଛି ପୁଣି ଡିଜେଲ୍ ଭର୍ସନ୍ ଆଭରେଜ୍ ଯେଉଁଟାକି 20-23 କଭର୍ କରିବ ଭୁବନେଶ୍ୱର ନମ୍ବର ସହିତ 2017 ଗାଡ଼ି ଅଛି ପ୍ରାଇସିଂ ରହିବ 5,10,000 ଟଙ୍କା ଡିଜେଲ୍ ରହିବ ଆଭରେଜ୍ ବି 20-23 କଭର୍ କରିବ 20-23 କଭର୍ କରିବ ତ ଠିକ୍ ଅଛି ମାନେ ଫାଇନାନ୍ସ ହେଇଯିବ ଫାଇନାନ୍ସ ଆରାମସେ ହେଇଯିବ 1,00,000 ଭିତରେ ଦେଲେ ଆଉ ଗୋଟେ ଦେଖନ୍ତୁ ଗୋଟେ ୱାଗନର ଗାଡ଼ି ଆପଣଙ୍କୁ ଏତେ କମ୍ ପ୍ରାଇସ୍ରେ ମିଳିବ ଆପଣ ବିଲିଭ୍ କରିପାରିବେ ମାତ୍ର 165,000 ଟଙ୍କାରେ ୱାଗନର ଗାଡ଼ି ପୁଣି ନ୍ୟୁ ଫେସ୍ ଲିପ୍
ନୂଆ କିଣିବାକୁ ହେଲେ ଆପଣଙ୍କୁ 5.5 ଲକ୍ଷ 6 ଲକ୍ଷ ଦେବାକୁ ପଡ଼ୁଛି, କିନ୍ତୁ ମାତ୍ର ୱାଗନର୍ ପାଉଛନ୍ତି ଆପଣ ଦେଖନ୍ତୁ 165, ପୁଣି 4 ଡୋର୍ ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ, ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ୍ ସବୁ ରହିବ ଆପଣଙ୍କର। ଏଥିରେ VXI ମଡ଼େଲ ଅଛି, ଆଦ୍ୱାରା ଆପଣଙ୍କୁ ଆଫ୍ଟର ମାର୍କେଟ ରିୟର ୱାଇପର୍ ବି ଅଛି। ବର୍ଷା ସିଜିନ୍ ପାଇଁକା ଯେଉଁମାନେ ଗୋଟେ ଲୋ ବଜେଟ୍ରେ ମାଇଲେଜ୍ ବାଲା ହାଇଟ୍ ବାଲା ଭଲ ଗାଡ଼ି ଖୋଜୁଥିବେ ଏ ଗାଡ଼ିଟି ନେଇପାରିବେ। ଦେଖିପାରୁଥିବେ ଗାଡ଼ି କିଛି ଜିରୋ ୱାରେଣ୍ଟିରେ ଅଛି। 165,000 ଟଙ୍କା, 165,000, ହଁ 165,000 ଟଙ୍କାରେ ଗାଡ଼ି ଆପଣମାନେ ଦେଖିପାରୁଥିବେ ୱାଗନର ଭଳି ଗାଡ଼ି, ମାନେ 165,000 କହିବାକୁ ଗଲେ ଅନବିଲିଭେବୁଲ କହିବାକୁ, ଅନବିଲିଭେବୁଲ ଏତେ କମ୍ ପ୍ରାଇସ୍ରେ ନ୍ୟୁ ଫେସ୍ଲିପ୍ ମିଳିବାଟା ବହୁତ ଗୋଟେ ଚାନ୍ସେବୁଲ। କିନ୍ତୁ ଆମେ ରେନି ସିଜନକୁ ରଖିକି ଆଗକୁ ରଖି ଲୋକଙ୍କ ସୁବିଧା ପାଇଁ ଏ ଗାଡ଼ିଟି ଆମେ ରଖିଛୁ 165,000। ଗାଡ଼ି ବି ବହୁତ ବଢ଼ିଆ ମାନେ ଲୁକ୍ରେ ମଧ୍ୟ ରହିଛି, ମାନେ ଗାଡ଼ି ଆପଣ ଦେଖିଲେ ୱାନ୍ ଶଟ୍ରେ ବି ପସନ୍ଦ ହେଇଯିବ, 100% ଯିଏ ନବାଲକ ସେ କେବେ ରିଟର୍ନ କରିବେ। ଆଜ୍ଞା, ତ ମେକାନିକାଲ ସବୁ ମେକାନିକାଲ ଅପଡେଟ୍ ଅଛି, ଯେଉଁମାନେ ଚାହୁଁଥିବେ ଆମେ ଗାଡ଼ିଟା ମେକାନିକ ଦେଖେଇକି କି ନହେଲେ କାହାକୁ ଚଲେଇଲେ ଆଣିକି ଦେଖେଇ ଫାଇନାଲ କରିବେ, ସେମାନେ ବି ସେୟା କରିପାରିବେ ଆରାମସେ। ତ ମାନେ ଆପଣମାନେ ଦେଖିଲେ ଆଜି ମାନେ ମହାବୀର ମୋଟର୍ସରେ ଆପଣମାନେ ସବୁ ବଜେଟ୍ର ଗାଡ଼ି ଆପଣମାନେ ଦେଖିବାକୁ ପାଉଛନ୍ତି। ଆମ ପାଖରେ ଆହୁରି ବି ଗାଡ଼ି ଆମ ପାଖରେ ଆଭେଲେବୁଲ୍ ରହିଛି, ମାନେ ୟା ଉପରେ ଯେଉଁ ଆମେ ୱାଗନର୍ ଦେଖିଲେ ଭାଇ ୟା ଉପରେ ଫାଇନାନ୍ସ ହେବନି, ଫାଇନାନ୍ସ ହେବନି, କ୍ୟାସ୍ ନ ପଡ଼େ। ଯେଉଁମାନେ ଫାଇନାନ୍ସ ହେବେ ଫାଇନାନ୍ସ ବଜେଟ୍ ବାଲା ବି ଗାଡ଼ି ଅଲଗା ପରେ ଅଛି, ୱାଗନର୍ ଅଲଗା ଭର୍ସନ୍ ବି ଅଛି, ଆଭେଲେବୁଲ୍ ବି ଅଛି। ହଁ, ଇଏ ଦେଖନ୍ତୁ ଗୋଟେ ସ୍ୱିଫ୍ଟ VDI ଅଛି, ଡିଜେଲ୍ ଇଞ୍ଜିନ୍, 2013 ଗାଡ଼ି ଅଛି, 12 ନଭେମ୍ବର 13 ତ ଆମେ କହିବାନି, 12 ନଭେମ୍ବର ଗାଡ଼ି ଅଛି। ଗାଡ଼ି ଦେଖିଥିବାରେ ଟାୟାର ସବୁ ଅପଡେଟ୍ ଅଛି, VDI ଇଞ୍ଜିନ୍ ଅଛି। ଆଜ୍ଞା, ରିଫାଇନାନ୍ସ ନ ହୋଇପାରେ ଚେଷ୍ଟା କରିବୁ ଫାଇନାନ୍ସ କରିବେ, କିନ୍ତୁ ପ୍ରାଇସିଂଟା ବହୁତ ବଢ଼ିଆ ପ୍ରାଇସ୍ ରଖାଯାଇଛି, 3,20,000 ଟଙ୍କା। ଆଜିକା ଡେଟ୍ରେ ସ୍ୱିଫ୍ଟ ନୂଆ କିଣିବାକୁ ଗଲା ବେଳକୁ 8.5 ଲକ୍ଷ ଟଙ୍କା 8 ଲକ୍ଷ ଦେବାକୁ ପଡ଼ୁଛି, କିନ୍ତୁ ଅଧାଠାରୁ କମ୍ ଦାମ୍ରେ ବି ଆପଣ ପାଉଛନ୍ତି ଏ ଗାଡ଼ି। ଠିକ୍ ଅଛି, ମାନେ ଆପଣମାନେ ଦେଖିଲେ ଆଜି ମ୍ୟାକ୍ସିମମ୍ ଗାଡ଼ି ଆପଣମାନେ ଯେଉଁ ବଜେଟ୍ରେ ମାନେ ପକେଟ୍ ବଜେଟ୍ ଆପଣ 2.5, 3.5, 3.5 ଲକ୍ଷ ମାନେ ଏମିତି ବଜେଟ୍ରେ ଯେଉଁମାନେ ଚାହୁଁଥିବେ ଗୋଟେ ଛୋଟ ମାନେ ଫ୍ୟାମିଲି ପାଇଁ କାର୍ ନେବାପାଇଁ ସେମାନେ ଏ ଗାଡ଼ିଟି ନେଇକି ଯାଇପାରିବେ, ଆରାମସେ ନେଇକି ଯାଇପାରିବେ। ତ ମାନେ ଆପଣ ଆସନ୍ତୁ ଥରେ ମହାବୀର ମୋଟର୍ସକୁ ଭିଜିଟ୍ କରନ୍ତୁ, ଆପଣମାନେ ଯେଉଁଟା ଆପଣ ଠିକ୍ ଲାଗିଲେ ହିଁ ନିଅନ୍ତୁ, ଆମେ କହୁ ଯେ ଆପଣ ଆମ କଥାରେ ପଡ଼ି ନିଅନ୍ତୁ, ଆପଣ ନିଜକୁ ନିଜ ଉପରେ ଟ୍ରଷ୍ଟ ରଖନ୍ତୁ, ଯେଉଁଟା ଆପଣ ଭଲ ଲାଗିବ ଆପଣ ଗାଡ଼ି ନେଇକି ଯିବେ। ପ୍ରାଇସିଂଟା ଆପଣ ମାର୍କେଟ କମ୍ପାରିସନ୍ କରନ୍ତୁ, ଆମର ହାୟର ପ୍ରାଇସ୍ ନାହିଁ, ମାର୍କେଟରେ ରିଜନେବୁଲ୍ ପ୍ରାଇସ୍, ଆମେ କହୁନୁ ଯେ ଆମେ ଲୋକଙ୍କୁ ଫ୍ରିରେ ଦେଇଦେଉଛୁ କି ମାଗଣା ଦେଉଛୁ କମ୍ ଦାମ୍ରେ ଦେଉଛୁ, କିନ୍ତୁ ଲୋକଙ୍କୁ ଫିଲ୍ ହେବନି ଯେ ଆମେ ସୋରୁ ଗୋଟେ ଡିଲର୍ରୁ ଆଣିଲୁ ଅଧିକା ପଇସା ପଇଲା, ସେ ତାଙ୍କୁ ଲାଗିବ ଯେ ଆମେ ଏମିତି ଗୋଟେ ଫ୍ୟାମିଲି କାର୍ ଭଳିଆ ଘରକୁ ଗାଡ଼ି ନେଇକି ଘରୁ ନେଇକି ଆମର କମ୍ ମାର୍ଜିନ୍ରେ ରେଷ୍ଟେଲ୍ ଅଧିକା ହେବା ଦରକାର। ଆଜ୍ଞା, ତ ମାନେ ସବୁ ବଜେଟ୍ରେ ଗାଡ଼ି ଆପଣମାନେ ଦେଖିଲେ 60,000 ଟଙ୍କାରେ ଗାଡ଼ି ଦେଖିଲେ, ଅଣ୍ଡର 1 ଲକ୍ଷରେ ଗାଡ଼ି ଦେଖିଲେ, ଅଣ୍ଡର 150,000 ମଧ୍ୟ ଗାଡ଼ି ଦେଖିଲେ, ଅଣ୍ଡର 2 ଲକ୍ଷରେ ଦେଖିଲେ, ଅଣ୍ଡର 3 ଲକ୍ଷ ଦେଖିଲେ, ସବୁ ବଜେଟ୍ର ଗାଡ଼ି ଆଭେଲେବୁଲ୍ ଲୋରୁ ଥାଏ। ଆମ ପାଇଁ ସମସ୍ତେ ସମାନ, ଯିଏ ଛୋଟ ବଜେଟ୍ରେ ଆସିଯାଇଛି ଆମେ ତାକୁ କେବେ ଛୋଟ ଭାବିବୁନି। ଆଜ୍ଞା, ଗ୍ରାହକମାନେ ଈଶ୍ୱର ଆମ ପାଇଁ ସମସ୍ତେ ସମାନ। ଆଜ୍ଞା, ଯିଏ ଯେଉଁ ଟାଇପ୍ର ବଜେଟ୍ରେ ଚାହିଁବ ସେ ନେବ। ଲୋକ ଅଛନ୍ତି ଆମେ କମ୍ ବଜେଟ୍ରେ ଗୋଟେ ଘରେ ଖାଲି ଗାଡ଼ି ଷ୍ଟାଣ୍ଡ ବାଇ ରହିବା ପାଇଁ, କାରଣ ରେନି ସିଜିନ୍ ଏବେ ଚାଲିଛି, ବର୍ତ୍ତମାନ କିଏ ଗୋଟେ ଫ୍ୟାମିଲି ଧରିକି ବାହାରିଲା ବେଳକୁ ବର୍ଷା ଠାକୁଠା ହେଉଛି, ତାଙ୍କୁ ଗୋଟେ ଛୋଟ ବଜେଟ୍ ଦେଲେ କାର୍ଟା ଥିଲେ ଆପଣ ସେଫ୍ରେ କେଉଁ ଜାଗାରେ ପହଞ୍ଚିପାରିବେ, ବାଇକ୍ରେ ସବୁ ଜାଗାରେ ଆପଣ କଭର୍ କରିବାଟା ବି ଗୋଟେ ଫ୍ୟାମିଲି ଧରିକି ସମ୍ମିଳନ। ଆଜ୍ଞା ଆଜ୍ଞା, ତ ଠିକ୍ ଅଛି, ତ ଧନ୍ୟବାଦ ଭାଇ ଆପଣ କ୍ୟାମେରା ଆପଣ ମୂଲ୍ୟବାନ ସମୟ ଦେଇକି ଗାଡ଼ି ସବୁ ଡିଟେଲ୍ସ କହିଥିବା ଯେଉଁ ଭିଡ଼ିଓ ଆମ ପାଇଁ ମୂଲ୍ୟବାନ, ଆମ କଷ୍ଟମର। ଆଜ୍ଞା, ତାଙ୍କ ପାଇଁ ଆପଣ ଚ୍ୟାନେଲ୍ କରି ଦେଖାଉଛନ୍ତି, ସେଇଟା ତା ପାଇଁ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଆମେ ଇମ୍ପୋର୍ଟାଣ୍ଟ ନୁହେଁ, ଗ୍ରାହକ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଜ୍ଞା, ଠିକ୍ ଅଛି, ତ ଧନ୍ୟବାଦ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ, ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛେ ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ଜଣାଇଲେ ଆମେ ଆପଣଙ୍କର ମନପସନ୍ଦର ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି, ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ତତ୍ତ କ୍ଲିଅର୍। ଜୟ ଜଗନ୍ନାଥ, ସେଫ୍ ଡ୍ରାଇଭ୍ ଆଣ୍ଡ ସେଫ୍ ଲାଇଫ୍।